किए से के जानी ताଳ ସଜର ନା ଇଂଲିଶ ରେ ଆଇସ୍ ଆପଲ ଦେଲା। ଓଦିଆ ଦିହି ପରେ ଆମେ ମାଡି ଚାଲିଲୁ ରାଜୁର ମୋର ନୟାଗଡ଼ କଲେଜ। ଟିକେ ଲାଇନ ମାରି ଆସିବା ପାଇଁ କଲେଜ ଆଡେ ଯାଉ ତ ଜଣା ପଡେ କଲେଜ ରଜ ପରେ ଯାଇ ଖୋଲିବ। ମନର ଦୁଃଖକୁ ମନରେ ଚାପି ଆମେ ରାଜୁର ମୋର ଘରକୁ ଆସୁଥିବା ବେଳେ ଆମର ନଜର ପଡିଯାଏ ଏକ ଅଦିନିଆ ଖରାଦିନିଆ ଫଳ ଓଡିଆରେ କୁହାଯାଉଥିବା ତାଳ ସଜ ଆଉ ଇଂଲିଶ ରେ କୁହାଯାଉଥିବା ଆଇସ୍ ଆପଲ। ପିଲାଦିନେ ବହୁତ ଥର ବୋଉଠୁ ପଇସା ମାଗି ଦୁଆରକୁ ସାଇକେଲରେ ବିକା ଆସିଥିବା ତାଳ ସଜ ଖାଇଛି। କଥାରେ ଅଛି ଗୋଟେ ଗୀତ ଆଉ ଗୋଟେ ଖାଦ୍ୟର ସ୍ୱାଦ ଆପଣଙ୍କର ପୁରୁଣା ସ୍ମୃତିକୁ ରିୱାଇଣ୍ଡ କରିବା ପାଇଁ ଯଥେଷ୍ଟ। ରାଜୁର ମୋର ଆମେ ବିଳମ୍ବ ନ କରି ଅର୍ଡର କରିଥିଲୁ 2ଟି ତାଳ। ଫାଇନାଲି ଭାଇନାଙ୍କଠୁ ତାଳ ଆଣି ଆମେ ଲାଗି ପଡିଲୁ ତାଳର ବସ୍ତ୍ରକୁ ହରଣ କରିବାରେ। ଆଗ 2ଟି ମକା ମଞ୍ଜିଆ ଦାନ୍ତର ପ୍ରୟୋଗ କରି ତାଳ ସଜର ଚୋପା ଛଡେଇବାର ଟ୍ୟାଲେଣ୍ଟ ଆମ ଓଡିଆ ଲୋକଙ୍କୁ ହିଁ କେବଳ ଜଣା। ସେ ଟ୍ୟାଲେଣ୍ଟର ସଦୁପଯୋଗ ଆମେ କରିପାରିଲୁନି କାରଣ ସେ ପାଖରେ ଗୋଟେ ସୁନ୍ଦର ଝିଅଟେ ଛିଡା ହେଇଥିଲା। ଫାଇନାଲି ଆମେ ରାଜୁର ମୋର ବସ୍ତ୍ର ହରଣ କରିଥିବା ତାଳକୁ ଖାଇବାରେ ଲାଗୁ। ତାଳ ସଜ ଖାଇ ଏମିତି ଲାଗିଲା ଯେମିତି କି ଆମ ଆତ୍ମା ପିଲାଦିନ ଆଡୁ ବୁଲି ଆସିଲା। ଏଭଳି ମିନି ବ୍ଲଗ ଦେଖିବା ପାଇଁ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।